ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର 134 ପୃଷ୍ଠାରେ ଲେଖା ଅଛି, ଦାରିଦ୍ର୍ୟ ମାନବ ସମାଜ ପାଇଁ ଏକ ଅଭିଶାପ। ବୋଧହୁଏ ଏହି କଥାକୁ ସତ ବୋଲି କେତେଜଣ ଭାବୁଛନ୍ତି। ଅର୍ଥାତ୍ ଅତୀତରେ କେହି ଜଣେ ଅଭିଶାପ ଦେଇଛନ୍ତି, ତେଣୁ ଆମେମାନେ ସମସ୍ତେ ଅଭିଶପ୍ତ ଏବଂ ଗରିବ। ଏହି ପୃଷ୍ଠାରେ ଆଉ ଗୋଟିଏ କଥା ମଧ୍ୟ ଲେଖା ଅଛି। କଥାଟି ହେଉଛି, ମାନବ ପାଇଁ ଦାରିଦ୍ର୍ୟ ଏକ ଦୁଃଖଦ ଅବସ୍ଥା। ଠିକ୍ କଥା ଆଜ୍ଞା, ଏହା ଏକ ଅଭିଶାପ ନୁହେଁ, ଏହା ଏକ ଅବସ୍ଥା ଏବଂ ଏହି ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରିବ, ଅର୍ଥାତ୍ ଦାରିଦ୍ର୍ୟକୁ ଦୂର କରାଯାଇପାରିବ। ଦୁଃଖର କଥା ଆଜ୍ଞା, ପ୍ରତି 5 ବର୍ଷରେ ଥରେ ମାତ୍ର ଆସି ଦାରିଦ୍ର୍ୟ ଦୂର କରିବାର ପ୍ରତିଶ୍ରୁତି ଅନେକ ନେତା ମନ୍ତ୍ରୀମାନେ ଦେଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଅନେକ ନେତା ମନ୍ତ୍ରୀ ଦାରିଦ୍ର୍ୟ ଦୂର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୂର କରିପାରିନାହାନ୍ତି। ବାସ୍ତବରେ ଦାରିଦ୍ର୍ୟ ଏକ ଅଭିଶାପ ନା ଅବସ୍ଥା? ନା ଏହାକୁ ଦୂର କରିବା ପାଇଁ ବାସ୍ତବରେ ଚେଷ୍ଟା ହିଁ କରାଯାଉନାହିଁ? ଆଜ୍ଞା, ଏହି ପୁସ୍ତକରେ ଲେଖା ଅଛି, ଦାରିଦ୍ର୍ୟର ଅନେକ କାରଣ ମଧ୍ୟରୁ ନିଯୁକ୍ତି ସୁଯୋଗର ଅଭାବ ଅନ୍ୟତମ। ତେବେ ଆସନ୍ତୁ ଆମ ସ୍କୁଲକୁ ବିଚାରକୁ ନେବା। ଆଜ୍ଞା, ଆମ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ମୁଁ ମଧ୍ୟ ଏ ସ୍କୁଲରେ 10 ବର୍ଷ ହେଲା ପାଠ ପଢ଼ିଲିଣି। ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସ୍କୁଲକୁ କ୍ଲର୍କ ଏବଂ ପିଅନ ନିହାତି ଜରୁରୀ। ନିହାତି ଜରୁରୀ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମ ସ୍କୁଲକୁ କ୍ଲର୍କ ଏବଂ ପିଅନ ଦିଆ ନଯାଇ ସେମାନଙ୍କର କାମଗୁଡ଼ିକୁ ଟିଚରମାନଙ୍କ ମାଧ୍ୟମରେ କରାଯାଉଛି। ଆଜ୍ଞା, ଏହା କେବଳ ଆମ ସ୍କୁଲର ସମସ୍ୟା ନୁହେଁ, ଏମିତି ଅନେକ ସ୍କୁଲରେ ମଧ୍ୟ ଏହି ସମସ୍ୟା ଅଛି। ତ ନିଯୁକ୍ତି ପ୍ରଦାନ କରିବା ଦ୍ୱାରା କିଛିଟା ତ ଦାରିଦ୍ର୍ୟ ଦୂର କରାଯାଇପାରିବ। ତ ଆପଣମାନେ ହିଁ କୁହନ୍ତୁ, ସତରେ କ'ଣ ଦାରିଦ୍ର୍ୟ ଦୂର କରିବାର ଚେଷ୍ଟା କରାଯାଉଛି କି?